ଗାତରେ ମୁଁ କରଇ ଘର, ମୁହଁରେ ଥାଏ ନିଶ, ଯାହା ଘରେ ପଶେ ସବୁ ଜିନିଷ କରଇ ନାଶ। ଏହାର ଉତ୍ତର ଯଦି ଆପଣଙ୍କୁ ଜଣାଅଛି ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର 5 ସେକେଣ୍ଡ ସମୟ ସମାପ୍ତ ହୋଇଯାଇଛି। ଏବେ ଜାଣିବା ଏହାର ଉତ୍ତର ହେଉଛି ମୂଷା। ବର୍ତ୍ତମାନ ଫ୍ରି ଫାୟାର ଗେମ୍ କେତେ ଲୋକ ଖେଳୁଛନ୍ତି? ଅପସନ୍ ଏ ହେଉଛି 70 ମିଲିୟନ, ଅପସନ୍ ବି ହେଉଛି 75 ମିଲିୟନ, ଅପସନ୍ ସି ହେଉଛି 80 ମିଲିୟନ, ଅପସନ୍ ଡି ହେଉଛି 85 ମିଲିୟନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 80 ମିଲିୟନ। ମୁକେଶ ଅମ୍ବାନୀଙ୍କର ଗୋଟିଏ ଦିନର ଇନକମ୍ କେତେ? ଅପସନ୍ ଏ ହେଉଛି 100 କୋଟି, ଅପସନ୍ ବି ହେଉଛି 150 କୋଟି, ଅପସନ୍ ସି ହେଉଛି 170 କୋଟି, ଅପସନ୍ ଡି ହେଉଛି 200 କୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 170 କୋଟି। ୟୁଟ୍ୟୁବ୍ କେବେ ସ୍ଥାପନ ହୋଇଥିଲା? ଅପସନ୍ ଏ ହେଉଛି 2005 ମସିହାରେ, ଅପସନ୍ ବି ହେଉଛି 2006 ମସିହାରେ, ଅପସନ୍ ସି ହେଉଛି 2007 ମସିହାରେ, ଅପସନ୍ ଡି ହେଉଛି 2008 ମସିହାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2005 ମସିହାରେ। ଆପଣମାନେ ଯେଉଁ ପ୍ରଶ୍ନକୁ ଅପେକ୍ଷା କରିଥିଲେ ସେହି ପ୍ରଶ୍ନଟି ଏବେ ଆସିଯାଇଛି। ପ୍ରଶ୍ନଟି ହେଉଛି ଭାରତର ସବୁଠାରୁ ଶସ୍ତା ସପିଂ ଆପ୍ କ'ଣ, ଯେଉଁଥିରେ କି 100 ଟଙ୍କା ଭିତରେ ଅନେକ ଜିନିଷ କିଣିପାରିବେ? ସମୟ ସରିଯାଇଛି। ଏବେ ଜାଣିବା ଏହାର ଉତ୍ତର। ଏହାର ଉତ୍ତର ହେଉଛି ସପ୍ସି। ଏହି ଆପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣଙ୍କୁ ଇଚ୍ଛା ଆସିଲେ ଆପଣ ଯାଇକରି ଡାଉନଲୋଡ଼ କରିପାରିବେ। ଆଜିର ମଜାଦାର ପ୍ରଶ୍ନଟି ହେଉଛି କେଉଁ ଗଛ ମଣିଷ ପରି କାନ୍ଦେ? ଏହାର ଉତ୍ତର ଯଦି ଆପଣଙ୍କୁ ଜଣାଅଛି ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠୁ। ଆପଣଙ୍କର 5 ସେକେଣ୍ଡ ସମୟ ସମାପ୍ତ ହୋଇଯାଇଛି। ଏବେ ଜାଣିବା ଏହାର ଉତ୍ତର। ଏହାର ଉତ୍ତର ହେଉଛି ୟୁରାଲ୍ ଗଛ।